ମନେ ଦୁଇଟା ସେମାନେ ଛଅ କଶ୍ୟପ ସମୀତି ଆଇସୁଁ ଜବରଦନ୍ତି ଆଇସୁଁ ଦିବାନା ଆଇସୁଁ ଯାହାଫଳ ସୃଷ୍ଟି ପୁଚ୍ଛ ମୃତ୍ୟୁ ହସ ଓମ୍ ସିନ୍ଦୁରେ ପଢାଶନ ଓମ୍ ଶ୍ରେଷ୍ଠ ଲକ୍ଷ୍ମୀପତା ଭୂ ବୈଶ୍ୟ ପ୍ରସିଦ୍ଧ ଅନ୍ୟ ପ୍ରକାର ଅବସର ଦିଅ ବସୁଧାର ପକ୍ଷ ବସୁଧାର ଦେବତା ବ୍ୟମ୍ ତମ ଧନ ସମ୍ବନ୍ଧ ଟିକେ ଭାବି ମୁଣ୍ଡ ଟିକେ ଦେଇ ସନ୍ଦନ ମାଗିବି ଏମିତି ଥାପି ଦେବୁଟି ସେ ସିନ୍ଦୁର ଉପରେ ନରେନ୍ଦ୍ର ବାବୁମାନେ ସିଂହାସନ ଉପରେ ସର୍ବସ୍ୱ ବିରାଜିତ ଗୁଣମୟୀ ଚିତ୍ତବାସୀ ମହାଲକ୍ଷ୍ମୀ ସ୍ୱାହା ମହାଲକ୍ଷ୍ମୀ ସ୍ୱାହା ସ୍ୱାହା ମଙ୍ଗଳ ଦିଏ ସ୍ୱାହା ନିଜ ବିଷ୍ଣୁ ସବିଶୀ ମାନେ ସମ୍ପୂର୍ଣ୍ଣ ମା ସର୍ପମା ଯିବେ ସ୍ୱାହା ଏନୁ ସର୍ପମା ଯିବେ ସ୍ୱାହା ଅମ୍ବିକ ବାଳିକ ମା ଝାଡ଼ମଣି ଯିବେ ସ୍ୱାହା ଏନୁ ଝାଡ଼ମଣି ଯିବେ ସ୍ୱାହା ଅଞ୍ଜନଜା ବିଜୁ ଭାଇ ହନୁମନ୍ତ ଭାଇ ସ୍ୱାହା ଓମ୍ ରାଙ୍ଗରାମାଇ ସ୍ୱାହା ଏନୁ ରଘୁନାଥ ଭାଇ ସ୍ୱାହା ଓମ୍ ରାଙ୍ଗରାମାଇ ସ୍ୱାହା ଏନୁ ରଘୁନାଥ ଭାଇ ସ୍ୱାହା ଲକ୍ଷ୍ମୀକାନ୍ତ କମଳ ନୈନ ଯୋଗୀ ବିଦ୍ୟାନିକ ବନ୍ଦେ ବିଷ୍ଣୁ ଭବେଣ ସର୍ବଲୋକୀ କଳାଚଂ ଲୀଳାଚଂ ସତମତ ସତମ ଭଗବାନ ମମତା ସ୍ୱାମୀ
ଆଉ ରଖିଲ ଫୁଲ ଏକାଥରେ ଦେବ ଆଉ ଦେବ ଆଉ ଦେବ ଭଉଣୀ।